ନୀଳାଦ୍ରି ବିହାରର ପ୍ରଗତି ଇନକ୍ଲେଭ୍ ରହୁଛି ଆମର ଏଠି ଡେଙ୍ଗୁର ପୁରା ବହୁତ ଆମର ନିଜ ବିଲ୍ଡିଂରେ ଆମର 12 ଜଣଙ୍କୁ ଡେଙ୍ଗୁ ଏଇଠି ହେଇଛି ମତେ ବି ନିଜେ ଡେଙ୍ଗୁ ହେଇଛି ଏଇ ରିସେଣ୍ଟ 10 ଦିନ ହେଲା ଭଲ ହେଇଛି 15 ଦିନ ହେଲା ପଡ଼ିକି ରହିଥିଲି ମାନେ ଏତେ ଅପରିଷ୍କାର ହେଉଛି ଏଠି ମାନେ ସକାଳେ ସଫା କରୁନାହାନ୍ତି କେତେବେଳେ ଆସୁନାହାନ୍ତି ମାନେ ଏମିତି ଅପରିଷ୍କାର କରୁଛନ୍ତି ଏଠି କିଛି ବି ସଫା ବି ନାହିଁ ସବୁବେଳେ ପାଣି ପାଣି ତ ମେନ୍ ହେଲା ଏଠି ଯେଉଁ ମାନେ ଲୋକଙ୍କର ମାନେ କିଛି ଏଠି ନାହିଁ ମାନେ ଏକରେ ମଶା ସ୍ପ୍ରେ ନାହିଁ କି ଧୂଆଁ ଧୂଇଁ ଟିକେ ଦେବା କଥା କିଛି ହେଉନି BMC ଆସିଥିଲା 15-20 ଦିନ ପରେ ଗୋଟେ ଧୂଆଁ ସ୍ପ୍ରେ କରିଦେଇଗଲା 5 ମିନିଟ୍ ପାଇଁ ମାତ୍ର ମାନେ କିଛି ନ କରିବା ସାଙ୍ଗରେ ସମାନ କିଛି ନାହିଁ ଫାସିଲିଟି ମାନେ ଏଠି ଟୋଟାଲି ନାହିଁ ଖାଲି ସହର ନୀଳାଦ୍ରି ଭୁବନେଶ୍ୱର ବୋଲି ସ୍ମାର୍ଟ ସିଟି ବୋଲି ରହିବା କଥା ଖାଲି ଆଉ ନହେଲେ ଆଉ କିଛି ପାଣି ବି ଜମୁଛି ଅଳିଆ ବି ଜମୁଛି ଅଳିଆ ତ ପୁରା କୁହନ୍ତୁନି ଆମର ନୀଳାଦ୍ରି ପ୍ରଗତି ଇନକ୍ଲେଭ୍ ଯିବେ ଆପଣ ଦେଖିଲେ ମୁଣ୍ଡ କରା ହେଇଛି ଡ୍ରେନ୍ରୁ ସଫା ହେଉଛି ଘର ଆଗରେ ଥୁଆ ହେଇଯାଉଛି ଆସୁନାହାନ୍ତି କେହି ନେବା ପାଇଁ ତା'ପରେ 15 ଦିନ ପରେ ଆସିଲା ବେଳକୁ ସେମାନେ ଆସିଲା ବେଳକୁ ଗାଡ଼ି ଆଣିଲା ବେଳକୁ ସେ ତଳେ ପେରେ ବୋହିଯାଉଛନ୍ତି ଆମେ ନିଜେ ପର୍ସନାଲ ଲଗେଇକି ସଫା କରୁଛୁ ମାନେ କିଛି ସଫା ହେଉନି ଏବଂ ଆପଣ ଦେଖନ୍ତୁ ଖାଲି ଦେଖିଲେ ଆପଣ ଜାଣିପାରିବେ ପ୍ରାକ୍ଟିକାଲ କ'ଣ ଏଠି ଆଜ୍ଞା ଆମର କଣ୍ଟିନ୍ୟୁ 2 ଘଣ୍ଟା ମାନେ 2 ମାସ ହେଇଗଲା ପାଣି ଚାଲିଛି ଏମିତି ମାନେ ଡ୍ରେନ୍ ପାଣି କଣ୍ଟିନ୍ୟୁ ଚାଲିଛି ରୋଡ଼ରେ ପ୍ରଶାସନକୁ ବାରମ୍ବାର କମ୍ପ୍ଲେନ୍ ଦେବା ସତ୍ତ୍ୱେ ହଁ ହେଉଛି ଆଜି ହେବ କାଲି ହେବ ପରଦିନ ହେବ ଆ ସତ୍ତ୍ୱେ କିଛି କାମ ହେବାର ନାହିଁ ତେଣୁ ଆମର ଏଠି ଦୋକାନୀ ଭାଇମାନେ ଏଠି ଯେତେ ଅଛନ୍ତି 50% ଆଜ୍ଞା ଡେଙ୍ଗୁରେ ପଡ଼ିଗଲେଣି ସେଥିରୁ ମୁଁ ଜଣେ ଆଜ୍ଞା ଡେଙ୍ଗୁ ମାନେ ଡେଙ୍ଗୁ ପେସେଣ୍ଟ ଯିଏକି 1.5 ମାସ କାଳ ଆଜ୍ଞା ଡେଙ୍ଗୁରେ ପଡ଼ିଲି ଏଇଭଳିଆ ଏମିତି ଆଜ୍ଞା ପ୍ରଶାସନର ବ୍ୟବସ୍ଥା ତ ସେ ସବୁ ଦେଖୁଛନ୍ତି ଏଠି ଆଜ୍ଞା ପ୍ରଶାସନକୁ ବାରମ୍ବାର କମ୍ପ୍ଲେନ୍ ଦେଲା ଫଳରେ ବି କିଏ ଆସୁନାହାନ୍ତି କାହା ନଜର ପଡ଼ୁନି ସେ BMC ରାସ୍ତାରେ ଯେଉଁଭଳିଆ ପାଣି ଦେଖା ଭାସୁଛି BMCର ପାଣି ଚାଲିଛି କେହି ଆସୁନାହାନ୍ତି କି କେହି ନଜର ବି ପକାଉନାହାନ୍ତି କ'ଣ ହେଉଛି ରୋଡ଼ କେତେ ପ୍ରକାର ଲୋକ ହଇରାଣ ହେଉଛନ୍ତି ତା ଫଳରେ ଆଉ ଆମ ସାମ୍ନାରେ ଆଜ୍ଞା ଯେଉଁ ପୋଲଟି ଭାଙ୍ଗିକିରି ପଡ଼ିଛି ଦୀର୍ଘ 6 ମାସ ପଡ଼ିଲାଣି ତା'ର ପ୍ରତି କାହାର ବି ଟିକେ ଧ୍ୟାନ ଦିଆଯାଉନି।